Welcome to my YouTube channel Polity Explore. ଆପଣମାନେ କେବେ ଭାବିଛନ୍ତି କି, ନିର୍ବାଚନ ସମୟରେ ଯେତେ ଦଳ ଦେଖିବାକୁ ମିଳେ, ସେମାନେ କେମିତି ଗଠିତ ହେଲେ? କାହିଁକି ରାଜନୈତିକ ଦଳ ଦରକାର? ଆଜି ଆମେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା। ରାଜନୈତିକ ଦଳର ଅର୍ଥ, ତାହାର ଉତ୍ପତ୍ତି ଓ ମୁଖ୍ୟ ସଂଜ୍ଞା। ଏହା ଅଛି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଚାପ୍ଟରରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗଣତନ୍ତ୍ରରେ ରାଜନୈତିକ ଦଳ ବିନା ଶାସନ ବ୍ୟବସ୍ଥା ଚାଲିବା ଅସମ୍ଭବ। ସେଇଥିପାଇଁ ଏହା ଆମ ପାଇଁ ଅତ୍ୟନ୍ତ ଦରକାରୀ ବିଷୟ ହେଉଛି ରାଜନୈତିକ ଦଳ। ରାଜନୈତିକ ଦଳର ଅର୍ଥ: ରାଜନୈତିକ ଦଳ ହେଉଛି ଏକ ସଂଗଠିତ ଲୋକଙ୍କ ଦଳ, ଯେଉଁମାନେ ସମାନ ଧାରଣା ଓ ନୀତିରେ ବିଶ୍ୱାସ କରି ନିର୍ବାଚନ ମାଧ୍ୟମରେ ଶାସନ ଶକ୍ତି ଅଧିଗ୍ରହଣ କରିବାକୁ ଚେଷ୍ଟା କରିଥାନ୍ତି। ତାର ଅର୍ଥ, ରାଜନୈତିକ ଦଳ କେବଳ ଲୋକମାନଙ୍କର ଗୋଷ୍ଠୀ ନୁହେଁ, ଏହା ଏକ ସଂଗଠିତ ନିୟମିତ ସଂସ୍ଥା ଅଟେ। ଏଥିରେ ସେମାନେ ନିଜସ୍ୱ ଧାରଣା ଓ ଆଇଡିଓଲୋଜି ରଖିଥାନ୍ତି। ସେମାନେ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରନ୍ତି, ନିର୍ବାଚନରେ ଭାଗ ନିଅନ୍ତି ଓ ଶାସନ କରିବାକୁ ଚେଷ୍ଟା କରନ୍ତି। ଯେପରିକି ଭାରତରେ ବିଜେପି ଜାତୀୟତାବାଦକୁ ଗୁରୁତ୍ୱ ଦେଉଛି ଏବଂ କଂଗ୍ରେସ ଉଦାରବାଦକୁ ନୀତି ଅନୁସରଣ କରୁଛି। ସେମାନେ ନିର୍ବାଚନରେ ଭାଗ ନେଇ ଜିତିଲେ ସରକାର ଗଠନ କରନ୍ତି। ଯେଉଁ ଦଳ ଶାସନ ଶକ୍ତି ପାଇବାକୁ ନିର୍ବାଚନ ଲଢ଼େ, ସେ ହେଉଛି ରାଜନୈତିକ ଦଳ। ରାଜନୈତିକ ଦଳର ଉତ୍ପତ୍ତି। ରାଜନୈତିକ ଦଳର ଉତ୍ପତ୍ତି କିପରି ହୋଇଛି? ପ୍ରଥମେ, ରାଜନୈତିକ ଦଳର ଉତ୍ପତ୍ତି ହେଉଛି ଗଣତନ୍ତ୍ରର ବିକାଶ ସହିତ ଜଡ଼ିତ। ହେଲେ ଏହା ପ୍ରଥମେ ବିଶ୍ୱ ସ୍ତରରେ ପ୍ରଥମେ ଉତ୍ପତ୍ତି ହୋଇଛି। ଯେମିତିକି 18ତମ ଶତାବ୍ଦୀରେ ବ୍ରିଟେନ ଓ ଆମେରିକା ପ୍ରଥମେ ଦଳୀୟ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଗଣତନ୍ତ୍ରର ବୃଦ୍ଧି ପାଇଲା ପରେ ଲୋକମାନେ ନିଜ ମତ ରକ୍ଷା ପାଇଁ ଗଠନ କରିଥିଲେ ରାଜନୈତିକ ଦଳ। ଏହା ପରେ ଭାରତରେ ଉତ୍ପତ୍ତି ମଧ୍ୟ ହୋଇଛି। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହେଲା ଏବଂ ଆରମ୍ଭରେ ଏହା ସ୍ୱାଧୀନତା ଆନ୍ଦୋଳନ ପାଇଁ କାମ କରୁଥିଲା। ସ୍ୱାଧୀନତା ପରେ ଆଧୁନିକ ଦଳ ବ୍ୟବସ୍ଥାମାନେ ଉନ୍ନତ କଲା। ଭାରତରେ ରାଜନୈତିକ ଦଳର ଉତ୍ପତ୍ତିର କାରଣମାନ: ସମାଜରେ ଭିନ୍ନ ଭିନ୍ନ ମତ ଥିବା ଲୋକଙ୍କ ପ୍ରତିନିଧିତ୍ୱ ଆବଶ୍ୟକତା, ଶାସନକୁ ସଂଗଠିତ କରିବା ପାଇଁ ଆବଶ୍ୟକତା ଥିଲା। ସେଇଥିପାଇଁ ରାଜନୈତିକ ଦଳ ଗଠିତ ହୋଇଥିଲା। ଉଦାହରଣ ଭାବେ ଦେଖିବା, ବ୍ରିଟିଶ ଶାସନ ସମୟରେ କଂଗ୍ରେସ, ଭାରତରେ କଂଗ୍ରେସ ଦଳ ଲୋକଙ୍କର ଅଧିକାର ପାଇଁ ଆନ୍ଦୋଳନ କରୁଥିଲା ଏବଂ ସ୍ୱାଧୀନତା ପରେ ବିଭିନ୍ନ ଦଳ ମଧ୍ୟ ଗଠିତ ହେଲା, ଯେପରିକି ବିଜେଡି, ଟିଏମସି, ବିଜେପି ଇତ୍ୟାଦି। କେତେବେଳେ ରାଜନୈତିକ ଦଳର ଜନ୍ମ ବା ଉତ୍ପତ୍ତି ହୋଇଥାଏ? ସମାଜରେ ଯେତେବେଳେ ଭିନ୍ନ ମତ ଓ ଆବଶ୍ୟକତା ଥାଏ, ସେତେବେଳେ ରାଜନୈତିକ ଦଳର ଜନ୍ମ ହୋଇଥାଏ। ରାଜନୈତିକ ଦଳର ସଂଜ୍ଞା। ଏଠାରେ କେତେ ଗୁଡ଼ିଏ ମହାପୁରୁଷମାନେ ରାଜନୈତିକ ଦଳର ସଂଜ୍ଞା ଦେଇଯାଇଛନ୍ତି। ପ୍ରଥମେ ଦେଖିବା ଏଡମ ବର୍କଙ୍କ ସଂଜ୍ଞା। ରାଜନୈତିକ ଦଳ ହେଉଛି ସେମିତି ଲୋକମାନଙ୍କ ଗୋଷ୍ଠୀ, ଯେଉଁମାନେ ଜାତୀୟ ହିତ ସାଧନ ପାଇଁ ଏକତ୍ର ହୋଇଥାନ୍ତି। ଏହାର ଅର୍ଥ, ଏଠାରେ ଦଳର ମୁଖ୍ୟ ଲକ୍ଷ୍ୟ ହେଉଛି ଦେଶର ମଙ୍ଗଳ କରିବା। ଦ୍ୱିତୀୟରେ ମାକ୍ଲାଭରଙ୍କ ସଂଜ୍ଞା। ରାଜନୈତିକ ଦଳ ହେଉଛି ଏକ ସଂଗଠିତ ଗୋଷ୍ଠୀ, ଯାହା ଶାସନକୁ ନିୟନ୍ତ୍ରଣ କରିବାକୁ ଚାହେଁ। ଏହାର ଅର୍ଥ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଗଠନ କରିବା। ତୃତୀୟରେ ଦେଇଛନ୍ତି ଗେଟେଲଙ୍କ ସଂଜ୍ଞା। ରାଜନୈତିକ ଦଳ ହେଉଛି ସେମିତି ନାଗରିକମାନଙ୍କ ଗୋଷ୍ଠୀ, ଯେଉଁ ସରକାରୀ ନୀତିକୁ ପ୍ରଭାବିତ କରିବା ପାଇଁ ଗଠିତ। ତାକୁ ରାଜନୈତିକ ଗୋଷ୍ଠୀ ବା ଦଳ କୁହାଯାଏ। ଏହାର ଅର୍ଥ, ଦଳ ସରକାରୀ ନୀତିକୁ ପରିବର୍ତ୍ତନ କରିବାରେ ଭୂମିକା ନେଇଥାଏ। ଚତୁର୍ଥରେ ଆସୁଛି ଗିଲଖ୍ରିଷ୍ଟଙ୍କ ସଂଜ୍ଞା। ରାଜନୈତିକ ଦଳ ହେଉଛି ସେମିତି ନାଗରିକମାନଙ୍କ ସଂଗଠିତ ଦଳ, ଯେଉଁମାନେ ଶାସନକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି। ରାଜନୈତିକ ଦଳର ବୈଶିଷ୍ଟ୍ୟ। ରାଜନୈତିକ କେତେକ ମୁଖ୍ୟ ବୈଶିଷ୍ଟ୍ୟ ରହିଛି, ଯାହାକି ସଂଗଠିତ ଗଠନ ଥାଏ, ସମାନ ଚିନ୍ତାଧାରା, ଧାରଣା, ଆଇଡିଓଲୋଜି ରହିଥାଏ, ସାମ୍ବିଧାନିକ ପଦ୍ଧତି ଅନୁସରଣ କରେ, ଶାସନ ଶକ୍ତି ପାଇବା ପାଇଁ ମୁଖ୍ୟ ଲକ୍ଷ୍ୟ ରଖିଥାଏ, ଜନସମର୍ଥନ ଉପରେ ନିର୍ଭର କରିଥାଏ। ଏହା ହେଉଛି ତାର ମୁଖ୍ୟ ବୈଶିଷ୍ଟ୍ୟ। ନିର୍ବାଚନ ସମୟରେ ଦଳମାନେ ପ୍ରଚାର କରନ୍ତି, ଘୋଷଣା ପତ୍ର, ମ୍ୟାନିଫେଷ୍ଟୋ ପ୍ରକାଶ କରନ୍ତି, ଲୋକଙ୍କ ଭୋଟ ମାଗନ୍ତି। ରାଜନୈତିକ ଦଳ କେମିତି ଗଠିତ ହୁଏ? ମନେକର ଏକ ଗାଁରେ ପାଣି ସମସ୍ୟା ଅଛି। କିଛି ଲୋକ ଏକତ୍ର ହେଲେ, ଏକ ଦଳ ଗଠନ କଲେ, ନିର୍ବାଚନରେ ଭାଗ ନେଲେ ଓ ଜିତିଲେ ଓ ସମସ୍ୟାର ସମାଧାନ କଲେ। ଏହା ହେଉଛି ରାଜନୈତିକ ଦଳର ସରଳ ଉଦାହରଣ। ସାରାଂଶ ଦେଖିବା, ରାଜନୈତିକ ଦଳ ଗଣତନ୍ତ୍ରର ମୂଳ ଆଧାର ଅଟେ। ଲୋକଙ୍କ ମତ ପ୍ରକାଶ କରେ, ସରକାର ଗଠନ କରେ, ନୀତି ନିର୍ମାଣ କରେ। ରାଜନୈତିକ ଦଳ ବିନା ଗଣତନ୍ତ୍ର ଚାଲିପାରିବ ନାହିଁ। ସେଇଥିପାଇଁ ଦେଶରେ ରାଜନୈତିକ ଦଳର ଆବଶ୍ୟକତା ବହୁ ମାତ୍ରାରେ ରହିଅଛି। ଯଦି ଆପଣମାନେ ଏହି ଭିଡ଼ିଓରୁ କିଛି ନୂତନ ଶିଖିଲେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।